ବୋଉ କି ପିଠା କରୁଛୁ? ପୋଡ଼ ପିଠା କରୁଛି। କଣ ସବୁ ଦରକାର? ଚାଉଳକୁ କିଛି ସମୟ ବତୁରେଇ ଦେବ, ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ତାପରେ କିଛି ଚାଉଳ ତା ସାଙ୍ଗରେ ନଡ଼ିଆ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କିଛି ସୁଜି କାଇଁ ଦେଇଛୁ? ନଡ଼ିଆ ସୁଜି କାଇଁ ଦେଇଛୁ? ଦେଇଛି କିଛି ନରମ ହେବା ପାଇଁ, କି ଗୁରୁଜନ ଲୋକ ବୁଢ଼ାବୁଢ଼ୀ ସବୁ ଖାଇପାରିବେ। ଆଉ ତାପରେ ଅଦା ଛେଚିକି ପକେଇବି, ତେଜପତ୍ର କିଛି, ଆଉ ନଡ଼ିଆ ଗୁଣ୍ଡ ଗୁଣ୍ଡ କରି ପାତି କରିକି ତା ଦେହରେ ପକେଇବି ସ୍ୱାଦ ହେବା ପାଇଁ। ଆଉ ଗୁଜୁରାତି ଆଉ ମରିଚ ତାକୁ କିଛି ପକେଇବି। ଇଏ ସବୁ ତା କ'ଣ? ସାଙ୍ଗରେ କ୍ଷୀର, ଆଉ କ୍ଷୀର ଦେଲେ କ'ଣ ହବ? ଟିକେ ନରମ ଲାଗିବ, ସ୍ୱାଦ ଲାଗିବ। ଇଏ କ'ଣ? ତାପରେ ଘିଅ ଟିକେ ଦେଲେ ଭଲ ବାସ୍ନା ହେବ, ଆଉ ଟିକେ ରୁଚିକର ହେବ। ଆଉ କ'ଣ ସେପଟେ ସେ କ'ଣ ଚିନି? ଲୁଣ ସ୍ୱାଦ ଅନୁସାରେ ଲୁଣ କିଛି। ସେଠି କ'ଣ ବସେଇଛୁ? ଆଉ ତା ସାଙ୍ଗରେ କିଛି ଚିନି ଦିଆଯିବ। ଯେଉଁମାନେ ସବୁ ଡାଇବେଟିସ୍ ପେସେଣ୍ଟ, ଚିନି ନ ଖାଇଲେ ତା ସାଙ୍ଗରେ ଗୁଡ଼ କିଛି ଦିଆଯିବ। ଚିନି ନ ଦିଆ ଗୁଡ଼ ଦିଆଯିବ। ପ୍ରଥମେ ଆଗ ପାଣି ବସେଇଲି, ତାପରେ ପରିମାଣ ଅନୁସାରେ କିଛି ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ କିଛି ଲୁଣ, ଚିନି ପକେଇଲି। ତୁ ଚୁଲିରେ କାହିଁ କରୁଛୁ? ଗ୍ୟାସ୍ରେ କରିଥିଲେ? ଗ୍ୟାସ୍ରେ ପୋଡ଼ ପିଠାଟା ଭଲ ହେବନି। ଚୁଲିରେ କଲେ ଟିକେ ସ୍ୱାଦ ଭଲ ହେବ, ପୋଡ଼ି ହେବ। ତାପରେ କ'ଣ କରାହେବ? ତାପରେ ହେଉଛି ଚିନି ଦିଆଗଲା, ତାପରେ ତାପରେ ତେଜପତ୍ର, ନଡ଼ିଆ, ତାପରେ ଫେଣ୍ଟିବା। ତାପରେ କିଛି କ୍ଷୀର ଛାଡ଼ିଲି ଟିକେ ନରମ ଲାଗିବା ପାଇଁ। ତାପରେ ଘିଅ ଟିକେ ଏବେ ଟିକେ ପକେଇବା। ତାପରେ ପିଠା ଜନ୍ତିଲା ବେଳକୁ ଦେଲେ ଟିକେ ବାସ ରହିବ, ଭଲ ବି ସ୍ୱାଦ ଲାଗିବ। ଏତେ ସବୁ ପକା ହେଲା ପରେ କ'ଣ କରିବୁ? ତାପରେ ବାଟିଥିବା ଚାଉଳ, କିଛି ସୁଜି ତା ଦେହରେ ଦେଇ ଫେଣ୍ଟିଲେ ମିଳେଇ ଗଲେ ଆକୁ କ'ଣ କରିବୁ? ଗୋଳେଇ ଗୋଳେଇ କାଠୁଆ କରିବୁ? ଗୋଳେଇ ଗୋଳେଇଆକୁ କାଠୁଆ କରିବ। ଏଇଟା କେତେ ସମୟ ଜନ୍ତା ହେବ? କାଠୁଆ ହେବା ଯାଏ? କାଠୁଆ ହେବା ଯାଏ ଜନ୍ତା ହେବ। ଏବେ କ'ଣ ହେବ? ତାପରେ ପତ୍ର ଏମିତି ପକେଇଦେବା, ପାରିଦେବା। ପୋଡ଼ି ହେବ ଭଲସେ? ପତ୍ର ପକେଇକି ଚୁଲିରେ କରୁଛେ, ତାପରେ ଜନ୍ତିଦେବା। ଇଏ ଏବେ କ'ଣ ହେବ? ଏ ପତ୍ର ଉପରେ ଜନ୍ତାକୁ ଆରି ଉପରେ ରଖିଦେବି। ଆସ୍ତେ ଆସ୍ତେ ଗୋଟେ ଗୋଟେ ପରସ୍ତ ଥୁଆ ହେବ। ତାପରେ ଘିଅ ହାତ ଟିକେ ହେଇ ଦାବିଦେବା, ସାଇଜ୍ କରିଦେବା। ତୁ ଆଉ ସବୁ କେଉଁ ପିଠା ଜାଣିଛୁ? ଛଣା ପିଠା ଜାଣିଛି, ଚିତଉ ପିଠା ଜାଣିଛି। ଛଣା ପିଠା? କେଉଁ ଛଣା ପିଠା? ସୁଜିରେ କରିବା। ସୁଜିରେ କେଉଁ ଛଣା ପିଠା ସବୁ? ନଡ଼ିଆ ପୁର ଜାଣିଛୁ? ଆଉ କ'ଣ? ଛେନା, ଆଳୁ ପିଠା, ମୁଗ ପିଠା, କାକେରା ପିଠା, କାକେରା। ଆଉ କେଉଁ ପିଠା ଜାଣିଛୁ? ଆଉ ଚିତଉ ଜାଣିଛି, ଚକୁଳି ଜାଣିଛି, ଏଣ୍ଡୁରି, ମୁଆଁ ପିଠା ଜାଣିଛୁ? ମୁଆଁ ଜାଣିଛି। ଆଉ କେଉଁ ପିଠା ଜାଣିଛୁ? ପ୍ରାୟ ସବୁ ପିଠା ଜାଣିଛୁ ତୁ ନା? ଆକୁ କିଏ ତୋ ବୋଉ ଶିଖେଇ ଦେଇଥିଲା? ୟା ଉପରେ କ'ଣ ହେବ? ଇଏ କ'ଣ କରିବା ହେବ? ଆ ଉପରେ କଦଳୀ ପତ୍ର ପାରିଦେବା। ପାରି ଦେଇକି ତାପରେ ନିଆଁ ଉପରେ ଥୋଇକିରି ନିଆଁରେ ସିଝିବ। କେତେ ସମୟ ପୋଡ଼ା ହେବ? ଘଣ୍ଟେ 2 ଘଣ୍ଟା? ଘଣ୍ଟେ। ଟିକେ ଅଧିକା ବହଳର ପତ୍ର ଦେଲେ ଟିକେ ପିଠାଟା ଲାଗିବନି, ଭଲ ପୋଡ଼ି ହେଇଯିବ। ଉପର ପିଠାଟା ପୋଡ଼ିବନି ନିଆଁଟା? ଘଷି ସେଇଥିରେ ପକେଇଦେଲେ। ଏଇ ନିଆଁ ତା ଉପରେ ଥୁଆ ହେବ? ଘଷି ନିଆଁ ଗାଁ ମାନଙ୍କରେ।
ହେଇଗଲା ପିଠା ହଁ ଘଣ୍ଟାଏ ପରେ କାଟିଲୁନୁ। ଘଣ୍ଟାଏ ପରେ କାଟିଲେ ସିଝି ନଥିବ, ରାତି ସାରା ରହିଲେ ଟିକେ ଭଲ ସିଝି ଯାଇଥାଏ, ଟେଷ୍ଟି ଲାଗେ ଆଉ। ରଜ ବେଳକୁ ରଜରେ ପୋଡ଼ ପିଠା ପୋଡ଼ିଲେ ସକାଳକୁ ଖାଇବାକୁ ସେ ଭଲ ଲାଗେ ଆଉ। ତାକୁ କଲେ ଟିକେ ସେମିତି